ମୋ ପ୍ରିୟର ପିଲାମାନେ ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର ହ୍ୟାଲୋ ପିଲାମାନେ ମୁଁ ଆଜି ତୁମ ପାଇଁ ନେଇକି ଆସିଛି ଆଉ ଦୁଇଟି ନୂଆ ଫ୍ୟାମିଲି ୱାର୍ଡ କ'ଣ କ'ଣ ୟୁ ଜି ଅଗ୍ ଫ୍ୟାମିଲି ଏବଂ ୟୁ ଏନ୍ ଅନ୍ ଫ୍ୟାମିଲି ତ ଚାଲ ପ୍ରଥମେ ଆମେ ୟୁ ଜି ଅଗ୍ ଫ୍ୟାମିଲି ବିଷୟରେ ପଢ଼ିବା ଓ ଏଥିରେ କ'ଣ କ'ଣ ସବୁ ନୂଆ ଶବ୍ଦ ଆସୁଛି ଶିଖିବା ବି ୟୁ ଜି ବଗ୍ ମାନେ କ'ଣ ଛୋଟ ଛୋଟ କୀଟ ଯେମିତିକି ଆମର ପ୍ରଜାପତି ଅସରପା ଜନ୍ଦା ପିମ୍ପୁଡ଼ି ଯେଉଁଗୁଡ଼ାକି ଆମେ ଇଂଲିଶରେ କୁହନ୍ତି ଇନ୍ସେକ୍ଟ ଏଲ୍ ୟୁ ଜି ଲଗ୍ ମାନେ କ'ଣ ଲଗେଜ୍ ଭାର ଦି ଖାନ୍ଦରେ ଭାର ନେଇକି ଯିବାକୁ କହୁଛନ୍ତି ଭାର ଝୁଡ଼ିରେ ଫଳ ପରିବା ସବୁ ଏମିତି ଖାନ୍ଦରେ ଖାନ୍ଦିକି ନିଅନ୍ତି ନା କେତେ ଜାଗାରେ ସେଇଟା କହୁଛନ୍ତି ଲଗ୍ ଡି ୟୁ ଜି ଡଗ୍ ମାନେ କ'ଣ ଖୋଳିଲା ପି ୟୁ ଜି ପଗ୍ ମାନେ କ'ଣ ଗୋଟେ ପ୍ରକାର କୁକୁର ଯେଉଁ କୁକୁରର କି ମୁହଁଟା ଚେପ୍ଟା ଭିତରୁ ପଶି ଥିବ ଆଉ ନାକଟା ମଧ୍ୟ ଚେପ୍ଟା ଆର୍ ୟୁ ଜି ରଗ୍ ମାନେ କ'ଣ କାର୍ପେଟ୍ ବା ଚଦର ଯେଉଁଟା ଆମେ ପକେଇଲେ ଚଟାଣ ପୁରା ଘୋଡ଼େଇ ହେଇଯାଏ ସେଇଟାକୁ କହୁଛନ୍ତି କାର୍ପେଟ୍ ବା ରଗ୍ ଜେ ୟୁ ଜି ଜଗ୍ ମାନେ କ'ଣ ଯେଉଁଥିରେ କି ଆମେ ପାଣି ରଖୁଛେ ସେଇଟାକୁ କହୁଛନ୍ତି ଜଗ୍ ଏଚ୍ ୟୁ ଜି ହଗ୍ ମାନେ କ'ଣ କୋଳାଗ୍ରତ କରିବା ଟି ୟୁ ଜି ଟଗ୍ ମାନେ କ'ଣ ଦୁଇ ଆଡ଼ୁ ଟାଣିବା ଗୋଟେ ଜିନିଷ ଧରିକି ବର୍ତ୍ତମାନ ଚାଲ ଆମେ ୟୁଏନ୍ ଅନ୍ ଫ୍ୟାମିଲିରେ କ'ଣ କ'ଣ ସବୁ ଶବ୍ଦ ଅଛି ଶିଖିବା ଏଫ୍ ୟୁ ଏନ୍ ଫନ୍ ମାନେ କ'ଣ ମସ୍ତି କରିବା ମସ୍ତି ଜି ୟୁ ଏନ୍ ଗନ୍ ମାନେ କ'ଣ ବନ୍ଧୁକ ସେଇଟାକୁ କହୁଛନ୍ତି ଗନ୍ ଏସ୍ ୟୁ ଏନ୍ ସନ୍ ମାନେ କ'ଣ ସୂର୍ଯ୍ୟ ସୂର୍ଯ୍ୟ ଦେବତା ଆର୍ ୟୁ ଏନ୍ ରନ୍ ମାନେ କ'ଣ ଦୌଡ଼ିବା